ପ୍ରତୀକ୍ଷାର ଅନ୍ତ। ଚାରିଦିନ ପରେ ଜଗା ଦର୍ଶନ, ନଅ ମାସ ପରେ କାଳିଆ ସାନ୍ତଙ୍କ ଦର୍ଶନ କରିବେ ଭକ୍ତ। କାହାକୁ ମିଳିବ ଦର୍ଶନ ସୁଯୋଗ ତାହାର ତାଲିକା କରିବେ ମୋ ଧାମ ମୋ ଗର୍ବରେ କାର୍ଯ୍ୟରତ ସ୍ୱଚ୍ଛସାଥୀ। ଘର ଘର ବୁଲି ବାଣ୍ଟିବେ ଟୋକନ, ଟୋକନ ବିନା ଜଗା ଦର୍ଶନ ମନା। ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଦର୍ଶନ ଲାଗି ମିଳିବ ସୁଯୋଗ। ସହରର 32 ୱାର୍ଡରେ ସ୍ୱଚ୍ଛସାଥୀ ଭକ୍ତଙ୍କ ତାଲିକା ପ୍ରସ୍ତୁତ କରିବେ। ଶ୍ରୀଜଗନ୍ନାଥ ବଲ୍ଲଭରେ ରହିବ ଅନ୍ୟ ଏକ କାଉଣ୍ଟର। ଡିସେମ୍ବର 23 ପର୍ଯ୍ୟନ୍ତ ଦୈନିକ 4ରୁ 5 ୱାର୍ଡର ଲୋକ ଦର୍ଶନ କରିବା ନେଇ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ଉପରେ ଯେଉଁ ଲାଷ୍ଟ 36 ନିଯୋଗରେ ନିଷ୍ପତ୍ତି ହୋଇଥିଲା ସେଇ ଲାଇନ୍ରେ ଆମେ ପ୍ରସ୍ତୁତ ହେଉଛୁ ଅର୍ ଡିଟେଲ୍ SOP ତିଆରି ହେଉଛି। ମୋଟାମୋଟି ମୁଁ କହିବି ପ୍ରଥମ 2-3 ଦିନ ସେବାୟତ ସମୁଦାୟର ପରିବାର ଦର୍ଶନ କରିବେ। ଦେନ୍ ଆମର ସିଟି ପୁରୀ ମ୍ୟୁନିସିପାଲ ଟାଉନ୍ର ସମସ୍ତ ଲୋକ ଦର୍ଶନ କରିବେ। ଟାଉନ୍ର 31 ତାରିଖ ଯାଇ ସନ୍ଧ୍ୟାବେଳେ ଆମେ ଟାଇମ୍ ଫାଇନାଲି କହିବୁ, ଲେକିନ୍ 5-6 ବେଳେ ସୁଦ୍ଧା ଆମର ଦର୍ଶନ ରହିବ ଟାଉନ୍ ଲୋକଙ୍କ ପାଇଁ। ତାପରେ ବନ୍ଦ ହେବ, 3 ତାରିଖରେ ପୁନଃ ଓପନ୍ ହେବ। ଟାଉନ୍ ଲୋକ ପାଇଁ ବେସିକାଲି ଆମେ ପ୍ଲାନ୍ କରୁଛୁ 5-6 ଦିନ ଆମକୁ ମିଳିବ। ୱାର୍ଲ୍ଡ ୱାଇଜ୍ ଆମେ ସମସ୍ତଙ୍କୁ ଡେଟ୍ ଜଣାଇବୁ, ସମସ୍ତଙ୍କୁ ଟାଇମ୍ ଜଣାଇବୁ। ସେ ଟାଇମ୍ ବେଳେ ନିଜର ID କାର୍ଡ଼ ଧରିକି ଆସିବେ, ଯେଉଁ ବି ଦର୍ଶନ କରିବାକୁ ଚାହୁଁଛନ୍ତି। 9 ମାସ ହେଲା ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ ନ ପାଇକିରି ବର୍ତ୍ତମାନ ସମସ୍ତେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ସମସ୍ତେ ମାନେ ବ୍ୟଗ୍ରତା ଭିତରେ ସେ ଅଛନ୍ତି। ଏବଂ ଗୋଟେ ଜିନିଷ ହେଉଛି ଯେ ଆସନ୍ତା 23 ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଖୋଲିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏବଂ ଏଇଟା ହେଉଛି ଗୋଟେ ପୁରୀ ସହର ଲୋକ ଏବଂ ସେବାୟତ ପରିବାରମାନଙ୍କୁ ଆଗ ଛଡ଼ାଯିବ, ଯେଉଁଥିରେ କି ଏଇଟା ଗୋଟେ ପରୀକ୍ଷାମୂଳକର ବ୍ୟବସ୍ଥା କରାଯାଉଛି। କୋଭିଡ୍ କଟକଣା ଭିତରେ ଦର୍ଶନ, ଆସନ୍ତା 23 ତାରିଖରୁ ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଲୋକଙ୍କୁ ଦର୍ଶନ ମିଳିବା ସହ ପରବର୍ତ୍ତୀ ସମୟରେ କେବଳ ପୁରୀ ସହରବାସୀଙ୍କୁ ମିଳିବ ଦର୍ଶନର ସୁବିଧା। ପୁରୀ ସହରର ସମସ୍ତ 32 ୱାର୍ଡର ଲୋକମାନେ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଶ୍ରୀମନ୍ଦିର ଯିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ତେବେ ଗୋଟିଏ ଗୋଟିଏ ୱାର୍ଡରେ 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବାରୁ ପ୍ରଶାସନ କିଭଳି ୱାର୍ଡ ୱାଇଜ୍ ଦର୍ଶନ କରିବେ ସେ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ତ ପୁରା ବହୁତ ଗର୍ବିତ ଠାକୁରଙ୍କୁ ଦେଖିବା ପାଇଁ, ଆଉ ଆନନ୍ଦର ଉତ୍ସାହ କହିଲେ ନ ସରେ। କେଉଁଦିନ ସେ ଠାକୁର ଖୋଲା ହେବେ ଆମେ ଆନନ୍ଦର ସହିତ ତାଙ୍କୁ ଦର୍ଶନ କରିବୁ, ଏତିକି ମୁଁ ଆଶା କରୁଛି। ପ୍ରଶାସନ ଯାହା ନେଇଛନ୍ତି ଭଲ ଭାବରେ ନେଇଛନ୍ତି ଠିକ୍ରେ, ଆଉ ଯାହା ବି ଆଗକୁ ହେବ ଭଲ ହେବ। କେମିତି ଆମ ୱାର୍ଡ଼ର କେତେ ନମ୍ବର ପାଳି ପଡ଼ିବ, 6-6 ୱାର୍ଡ଼ର ଦିନକୁ ପଡ଼ିବ, ଆମ ପାଳି ପଡ଼ିପାରେ ନ ପଡ଼ିପାରେ ଆମେ କିନ୍ତୁ ଅପେକ୍ଷାରେ ଅଛୁ। 6 ମାସ ହେଲାଣି ଆମେ ଦର୍ଶନ କରୁନୁ, 8-9 ମାସ ହେଲାଣି କେମିତି ଦର୍ଶନ କରିବୁ, ଆମେ ବି ବ୍ୟଗ୍ରହିକ ଅଛୁ। ପ୍ରଶାସନକୁ ନିବେଦନ ଯେ ପ୍ରତି ୱାର୍ଡ଼ ଲୋକଙ୍କୁ କେମିତି ଭାବରେ ସେ ଛାଡ଼ିବେ, ସେଇଗୁଡ଼ା ଶୃଙ୍ଖଳିତ ଭାବରେ କରିଲେ ଆମେ ସବୁ ଦର୍ଶନ କରିବା ପାଇଁ ଟିକେ ସୁଯୋଗ ଲାଭ କରିବୁ। ଆମମାନେ ଯେଉଁମାନେ ସବୁବେଳେ ଉଦ୍ବିଗ୍ନ ଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଇବୁ ନାହିଁ, କାରଣ 65 ବର୍ଷରୁ ଅଧିକ ହେଲା ପରେ ଆମକୁ ତା ଭିତରକୁ ସୁଯୋଗ ମିଳିବ ନାହିଁ। ଦ୍ୱିତୀୟ କଥା ହେଲା ଭକ୍ତ, ସମସ୍ତେ ଭକ୍ତ, ସେ ପୁରୀର ହୁଅନ୍ତୁ, କଟକର ହୁଅନ୍ତୁ, ଭୁବନେଶ୍ୱରର ହୁଅନ୍ତୁ, ଯେକୌଣସି ଅଞ୍ଚଳର ହୁଅନ୍ତୁ, ତେଣୁ ଭକ୍ତ ହିଁ ଭକ୍ତ। ତା ଭିତରେ ଏତେ ଲିମିଟେସନ୍ସ ରହିବାଟା କାହିଁ ମୋର ବ୍ୟକ୍ତିଗତ ଭାବରେ ମୁଁ ଗ୍ରହଣ କରିପାରୁନାହିଁ। ଦୀର୍ଘ 9 ମାସ ଅପେକ୍ଷା ପରେ ଭକ୍ତ ଭଗବାନଙ୍କର ହେବ ମିଳନ, ଏଥିପାଇଁ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ସରିଥିବା ବେଳେ 23 ତାରିଖକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।